गुडुल बेटा रे डेडी देखंदु आसंदु हाय कर दे गुड बेटा हाय हाँ फ्रेंड ना भूतटा ନାଇଁ ତତେ ଅନେଇଛି ଦେଖିଲୁ ଭଲଟା ଏଠି ଦେଖୁ ଭୂତଟା ରାତିରେ ଦେଖିଲେ ଡର ଲାଗୁଛି। ତୋ ଫ୍ରେଣ୍ଡ ପରା ଡର କଣ ଲାଗୁଛି ଏ ସାଙ୍ଗ ତୋ ସାଙ୍ଗ ଫ୍ରେଣ୍ଡ ନା ଏଟା ତୁ ଆଣେ ଓଡିଆ ଓଡିଆ ନା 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 ଓଡିଆ ଓଡିଆ ବଡ ଆଉ ଗୋଟେ ଭଲ ହଁ ଭଲ ସାଙ୍ଗ ଶ୍ରୀମାରବିନ୍ଦ ଦେଖନ୍ତୁ ଜୟ ମା ଇଏ ମୋ ଓହୋ ତୋ ସେ ତୋର ଭଲ ସାଙ୍ଗ ହଁ କାହିଁକି ତାର ରଙ୍ଗଟା ପିଙ୍କ କଲର ବୋଲି ନା କ'ଣ ହଁ ଆକୁ ଦେଖିଲେ ଡର ଲାଗୁନି। हमारा गुडल घर देखंतु एड़ा होची किचन एड़ा होची हमर सान भौणी घर हमारा लाडली बेटा होछंदे गोडली ଏଇଟା ହଲ୍ हल एटा एंट्रांसटा है गोडलू आमर केमती सजेची देखंतु डेकोरेशन करिची मते भल लागुची एटा गणेश गणेश सेपटे भी गणेश लगे भल लगुच एड़ा को बर्थडे को तोर किणीथब आनीथब नाई कि हाँ से रूम रे कौन थोइछु कि ସେଇ ରୁମରେ स्टोर रूमटा ମୁଁ କହିଲି ଏଇ ଛୋଟ ପିଲାଟା କିଏ ଯାଉଛି ଦେଖିବି ଦେଖିଲା ବେଳକୁ ଆମର ଗୁଡୁଲଟା ଦେଖିଲୁ ତ କେମିତିକା ଥିଲ ଇଏ କି ଚିହ୍ନିବନି ସିଏ ଚିହ୍ନିନୁ ନା ସିଏ ହଉଛନ୍ତି ଇଏ ଆମ ଗୁଡୁଲି ହଁ ये मम्मी ये बिब्बू अंकल ये किए जानी जानी ये माई ସେ ବେଳ ତାଙ୍କ ମାଇଙ୍କ ବାପା देखी ଏ ବୋ ମାଇଙ୍କ ବାପାଙ୍କୁ ତୁ ଚିହ୍ନିନୁ ଆରେ ସେ ପରଟାରା ଶୁଖିଗଲା ନେଇଯାରେ ହଁ ମୁଁ ସେଟା ଲେଖିଦେବି ଦେଖନ୍ତୁ ଆମ ଘୋଡ଼ଲ ବେଟା ଘର बाल बाल ସେଇଟା ବାଲକୋନିଟା ବାହାରୁ କିଏ ଯାଉଛି ଓକେ ଏଇଟା ଯେମିତି ପୁରା ଟୋଟାଲି ଯେମିତି ହଲ୍ ଭରି ହେଇଛି ଶ୍ରୀ କି ଭଲ ହୁଅନ୍ତା ଚାଲିବା ପାଇଁ ନାଇଁ ଏ ପୁରା ଟୋଟାଲ ଏମିତି ଲମ୍ବାରେ ଅଛି ନା ଏମିତି ଖାଲି ଚାଲନ୍ତା ଯାଆନ୍ତା ଆସନ୍ତା ତାଙ୍କ ଘରଟା ଏମିତି ଚିଆକୁ ଉଡ଼ିଛି ଏ ଭିତରେ ଫେରେ ବାହାରିବାକୁ ପଡ଼ୁଛି ଏପଟକୁ
ଗଳି କରୁଛି। ହଉ ଭାଇକି ଫୋନ୍ କରି ଆସିବ। ଏ ଡେଡ଼ିଟା ମଇଳା ହେଇଗଲା।